ଗରମ ଗରମ ଡାଲମା ଛୁଙ୍କି ସାରିଲା ପରେ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲେ ଡାଲମାର ସ୍ୱାଦ କେତେ ବଢ଼ିଯାଏ ନା। ଆଉ ସେ କାର୍ତ୍ତିକ ମାସ ତା ସାଙ୍ଗକୁ ମାର୍ଗଶିର ମାସ, କାର୍ତ୍ତିକ ମାସ ସୋମବାର ଆଉ ମାର୍ଗଶିର ମାସ ଗୁରୁବାର, ଆମ ଓଡ଼ିଆ ଘରେ ଡାଲମା ପାଇଁ ଫେମସ। ଆଉ ସେ ଡାଲମାରେ ଜିରା ଲଙ୍କା ଗୁଣ୍ଡର ବାସ୍ନା, ଓଃ ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଜିରା ଲଙ୍କା ଗୁଣ୍ଡ, ହେଲେ ମୋ ପଦ୍ଧତିରେ, ଯେଉଁଥିପାଇଁ ମୁଁ ଏଠି ଅଧ କପ୍ ଜିରା, 2 ବଡ଼ ଚାମଚ ଧନିଆ, 1 ବଡ଼ ଚାମଚ ଗୋଲମରିଚ ନେଇଛି, ଆଉ ତା ସାଙ୍ଗରେ କିଛି ଶୁଖିଲା ଲଙ୍କା, ମାନେ 10ଟାରୁ 12ଟା ଖଣ୍ଡେ ଶୁଖିଲା ଲଙ୍କା ନେଇଛି। ଏଠି ଜିରା ଲଙ୍କା ଗୁଣ୍ଡ ପାଇଁ ତ ଏମିତି ଧନିଆ, ଇଏ ସରି ଜିରା ଆଉ ଲଙ୍କାକୁ ନେଇକି କରନ୍ତି, କିନ୍ତୁ ଆପଣ ଏସବୁକୁ ମିଶେଇକି ଗୋଟେ ଜିରା ଲଙ୍କା ଗୁଣ୍ଡ ଡାଲମା ପାଇଁ ପ୍ରସ୍ତୁତ କରନ୍ତୁ, ତାପରେ ଆପଣମାନେ ଟେଷ୍ଟ କହିବେ। କଢ଼େଇ ଯେତେବେଳେ ଭଲ ଭାବରେ ପୁରା ଗରମ ହେଇଯିବ, ଫ୍ଲେମକୁ ଲୋ କରିଦବା ଆଉ ଲଙ୍କାକୁ ପକେଇଦବା। ଲଙ୍କା ପକେଇକି ଶୁଖିଲା ଲଙ୍କାକୁ ଡେମ୍ଫ ଛଡ଼େଇକି ପକେଇଦବା, 2 ମିନିଟ୍ ଏମିତି କଣ୍ଟିନ୍ୟୁଅସ୍ ଭାଜି ନବା। 2 ମିନିଟ୍ ଭାଜି ସାରିଲା ପରେ ଲୋ ଫ୍ଲେମରେ ଲଙ୍କାର ଗୋଟେ ବଢ଼ିଆ ବାସ୍ନା ଆସିବ, ତାପରେ ସେଥିରେ ଆମେ ଧନିଆ ଆଉ ଯୋଉ ଗୋଲମରିଚ ତାକୁ ପକେଇଦବା। ଧନିଆ ଆଉ ଗୋଲମରିଚ ପକେଇକି ତାକୁ ବି 2 ମିନିଟ୍ ଏମିତି ଶୁଖିଲାରେ ଏମିତି ଭାଜି ନବା ଲଙ୍କା ସାଙ୍ଗରେ। ବ୍ୟସ୍ତ ହୁଅନ୍ତୁନି, ଲଙ୍କା ଆମର ପୋଡ଼ିବନି, ତ 2 ମିନିଟ୍ ଧନିଆ ଟିକେ ବେଶୀ ଭଜା ହୁଏ, ତ 2 ମିନିଟ୍ ଲୋ ଫ୍ଲେମରେ ଧନିଆକୁ ଭାଜି ସାରିଲା ପରେ ଆମେ ସେଥିରେ ଏବେ କ'ଣ କରିବା, ଆମର ଜିରା ପକେଇବା। ତ ମୁଁ ଏଠି ଅଧ କପ୍ ଜିରା ନେଇଛି, ଜିରା ପକେଇକି ଜିରାକୁ ବି ଆମେ ଭଲ ଭାବରେ ଏମିତି ଭାଜି ନବା। ଜିରାକୁ ବି ବେଶୀ ନାହିଁ, ବାସ୍ 2 ମିନିଟ୍ ସେଇ ଲୋ ଫ୍ଲେମରେ ଭାଜିବା, କାହିଁକିନା କଢ଼େଇ ଗରମ ଅଛି ଆଉ ସବୁ ଜିନିଷ ଗରମ ଅଛି, ଯେମିତିକି ଲଙ୍କା, ଧନିଆ, ଗୋଲମରିଚ ସବୁ ଗରମ ଅଛି, ତ ଜିରା ଭାଜି ହେବାକୁ ବେଶୀ ସମୟ ଲାଗିବନି। 2 ମିନିଟ୍ ପରେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି ଆଉ ଜିରାରୁ ଗୋଟେ ଟକ୍ ଟକ୍ ଆୱାଜ ବି ଆସିଲାଣି, ଯେଉଁଥିରୁ ଜାଣିହେଉଛି ଯେ ଜିରା ଆମର ଭାଜି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା, ଆଉ 10 ମିନିଟ୍ ପରେ ଆପଣମାନେ ଦେଖନ୍ତୁ ଏତିକି ଗରମ ଅଛି ଯେଉଁଥିରେ କି ମୋ ହାତରେ ଏମିତି ଛୁଇଁ ପାରୁଛି, ଆମକୁ ଏତିକି ହିଁ ଗରମ ଦରକାର। ଏବେ ଆମେ କ'ଣ କରିବା, ତାକୁ ମିକ୍ସିଂ ଜାର୍କୁ ଟ୍ରାନ୍ସଫର୍ କରିବା। ହଁ, ଏମିତି ଟ୍ରାନ୍ସଫର୍ କଲେ ଚାରିଆଡ଼କୁ ପଡ଼ିଯିବ, ମୁଁ ସେଇଥିପାଇଁ ମାନେ ଏମିତି ସ୍ପାଟୁଲାରେ କରିଦେଉଛି। ଟିକେ ନଖ ଉଷୁମ ଥାଇକି ଆମେ ଗ୍ରାଇଣ୍ଡିଙ୍ଗ କଲେ କ'ଣ ହବ ନା, ଲଙ୍କା ବହୁତ ଭଲ ଭାବରେ ପାଉଡର ହେଇଯିବ, ଥଣ୍ଡା ହେଲେ ଲଙ୍କାର ମାନେ ଭଲ କି ପାଉଡର ହବନି। ଢାଙ୍କୁଣୀ ଭଲ କି ବନ୍ଦ କରିକି ଚାଲନ୍ତୁ ତାକୁ ଗ୍ରାଇଣ୍ଡରରେ ବୁଲେଇକି ଗୋଟେ ଭଲ ପାଉଡର ବନେଇ ନବା। ବାସ୍ ଜିରା ଲଙ୍କା ଗୁଣ୍ଡ ତିଆରି ହେଇଯାଇଛି, ନାଁକୁ ଜିରା ଲଙ୍କା ଗୁଣ୍ଡ, କିନ୍ତୁ ଏଥିରେ ଯୋଉ ଧନିଆ ଆଉ ଗୋଲମରିଚର ବାସ୍ନା ସେଟା ବହୁତ ବଢ଼ିଆ ଲାଗେ। ଆପଣମାନେ ୟାକୁ ବନାନ୍ତୁ, କିନ୍ତୁ ଜିରା ଲଙ୍କା ଗୁଣ୍ଡ ନାଁରେ ଏଇଟା ଫେମସ, ତ ଏଇ ଯୋଉ ଜିରା ଲଙ୍କା ଗୁଣ୍ଡ ଡାଲମାରେ ଦେଇକି ଯେତେବେଳେ ଆପଣମାନେ ଖାଇବାକୁ ଦେବେ, ସମସ୍ତେ କହିବେ ଘରେ ଆଜିର ଜିରା ଲଙ୍କା ଗୁଣ୍ଡରେ ବାସ୍ନା କିଛି ଅଲଗା ଅଛି, କ'ଣ ଏକ୍ସଟ୍ରା ଆଡ୍ ହେଇଛି କି, ପଚାରୁଛନ୍ତି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଆପଣମାନଙ୍କର କାର୍ତ୍ତିକ ମାସ ସୋମବାରକୁ ମାର୍ଗଶିର ମାସ ଗୁରୁବାର ବନେଇକି ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିନିଅନ୍ତୁ, ବହୁତ ଦିନ ଯାକେ ରହିବ, ବାସ୍ନା ଜମା ଯିବନି। ଆଜି ଡାଲମା କରିଥିଲି, ତା ଦେହରେ ଯଦି ଜିରା ଲଙ୍କା ଗୁଣ୍ଡ ନ ପକେଇବି କ'ଣ ମଜା ଆସିବ, ଡାଲମା ସାଙ୍ଗକୁ ଆମ୍ବୁଲ ରାଇ, ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଗଲେ ଓଃ ବଢ଼ିଆ ମଜା ଆସିଯାଏ। ବାସ୍ ମୋ ଡାଲମା ତିଆରି ହେଇଯାଇଛି, ଏବେ ଆପଣମାନେ ବି କରନ୍ତୁ। ଆଶା କରୁଛି ମୋର ଏଇ ଜିରା ଲଙ୍କା ଗୁଣ୍ଡର ପ୍ରୋସେସ୍ ଆପଣଙ୍କୁ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।